ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ସମୟ ବର୍ତ୍ତମାନ ହେଇଗଲାଣି ପାଖାପାଖି 3ଟା ବାଜିବ। ଯେହେତୁ ମୁଁ 4ରୁ 5 ଦିନ ହେଇଗଲାଣି ଭିଡ଼ିଓ ପକେଇ ନାହିଁ କିଛି, ଆପଣମାନେ ବି ନିହାତି ଦେଖିପାରୁଥିବେ। ତ ସେମିତି କିଛି ପ୍ରୋବ୍ଲେମ୍ ମୋର ଚାଲିଛି। ଚେଷ୍ଟା କରୁଛି ସେ ପ୍ରୋବ୍ଲେମ୍ରୁ କେମିତି ସର୍ଟ ଆଉଟ୍ କରି ନିଜେ ବାହାରିବି, ଭଲରେ ରହିବି, ପିଲାମାନଙ୍କୁ, ପରିବାରକୁ, ସମସ୍ତଙ୍କୁ କେମିତି ଭଲରେ ରଖିକି ଚାଲିବି, ଏ ତ ମୋର ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ତ ଆପଣମାନେ ବି ଦେଖିପାରୁଥିବେ, ମୁଁ କୌଣସି ବି ଭିଡ଼ିଓ, କିଛି ବି ଭିଡ଼ିଓ ପକେଇ ପାରୁନାହିଁ। 3ରୁ 4 ଦିନ ହେଇଗଲାଣି। ଯେହେତୁ ଆଜି ଗୋଟେ ସମୟ, ଯେହେତୁ ଆଜି ମୋ ବଡ଼ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧବାର୍ଷିକ ଅଛି। ପ୍ରଥମ ଶ୍ରାଦ୍ଧବାର୍ଷିକ ଆଜି ତାଙ୍କର ଆରମ୍ଭ ଏଇ ବର୍ଷ ଠାରୁ ହେଲା। ତ ଆଜି ସେଇ ଶ୍ରାଦ୍ଧ ପାଇଁକି, ଯେହେତୁ ଅରୁଆ ତ ସମସ୍ତେ ଖାଇବେ, ତ ମୁଁ ଅରୁଆ ଟିକେ ରୋଷେଇ କରିଦେଇଥିଲି। ତ ଅରୁଆ ଭାତରେ ଆଜି ରୋଷେଇ କ'ଣ କରିଛି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଠି ମୁଁ ଭାତ କରିଦେଇଛି, ତା ସହିତ ବିନ୍ ଛୁଇଁ ଆଳୁ ଟିକେ ଭଜା କରିଛି। ତ ଯେହେତୁ ଆମର ଓଡ଼ିଆ ଘରେ ଅଛି ଶାଗ, ତ ନିହାତି ଟିକେ ଶ୍ରାଦ୍ଧ ପିଣ୍ଡ ବା ଯାହା ବି ହେଲେ ହଏ, ତ ସେଠି ଶାଗ ଭଜା କରିଦେଇଛି। ତା ସହିତ ଏଠି ମୁଁ ଟିକେ କରିଦେଇଛି ବୁଟ ଆଳୁ ଡାଲମା ଆଉ ଟମାଟର ଖଟା ଟିକେ କରିଦେଇଛି। ତ ଆଜିର ଖାଇବା ଏମିତି କିଛି ଅଛି। ଖାଇବାଟା ଯେତିକି ଜରୁରୀ ନୁହେଁ, ନିଜର ଲାଇଫଟା କେମିତି ସେଟ୍ କରି ଭଲ ଭାବରେ କେମିତି ମଣିଷ ଟିକେ ବଞ୍ଚିକି ଶାନ୍ତିରେ ରହିବ, ଏଇଟା ସବୁବେଳ ପାଇଁ କି ମୋର ବି ଇଚ୍ଛା। ଅନ୍ୟମାନଙ୍କ, ସମସ୍ତଙ୍କର ଭଲରେ କେମିତି ରହିଲେ ଭଲ ସମସ୍ତଙ୍କୁ ଲାଗିବ, ଏଇଟା ସମସ୍ତଙ୍କର ଗୋଟେ ନିଜର ଲକ୍ଷ୍ୟ ଥାଏ। ତେଣୁକରି ଚାଲନ୍ତୁ ଦେଖିବା ଆଜିର ଖାଇବାଟା। ତ ଏମିତି କିଛି ରହିଛି। ଆଉ ଯେହେତୁ ସମୟ 3ଟା ବାଜିଗଲାଣି, ମୁଁ ସକାଳୁ କିଛି ବି ଖାଇନାହିଁ, କାହିଁକିନା ଯେହେତୁ ଶ୍ରାଦ୍ଧ ମାନେ ଆମର ବାରିଆଡ଼େ ଦିଆଯିବ, ଆଉ ତା ସହିତ ଯେହେତୁ ଘରର ବୋଉମାନେ ନିହାତି ତ ରୋଷେଇବାସ ସାରିଲା ପରେ ଖାଇବା କଥା। ତ ସେମିତି ମୁଁ ଆଜି ବି ରୋଷେଇବାସ ସାରି ଦେଇକିରି ତ ଏଠି ଖାଇବା ପାଇଁ ଟିକେ ବସିଯାଇଛି। ଆଜିର ଖାଇବା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି ମୋ ଫେସବୁକ୍ ଆଇଡ଼ିଟିକୁ, ତ ସେମାନେ ନିହାତି ଗୋଟେ ଫଲୋ କରିନିଅନ୍ତୁ। ତ ଯଦି ଆଜିର ଖାଇବାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟଟା କରିବେ। ରହୁଛି, ଜୟ ଜଗନ୍ନାଥ।